हेलो गाइस, हाय। हमें पे आशीष है ये ओडिया से नहीं जाना है। मैं नीता जो चलो মিনি তাজমহল एग्जिट में लगेगा सर, हल्के रहने वो होगा 100 रुपये टाइम। ना मिनी ताजमहल ସେମାନେ ଆସୁଛନ୍ତି। ଗୁଡ୍ ଭାଇ କୁହନ୍ତୁ କେମିତି କ'ଣ ଲାଗୁଛି ଆପଣ ତାଜମହଲ ଦେଖି? ଭଲ ଲାଗୁଛି, ଭଲ ଲାଗୁଛି। ଆପଣ ବୁଲାନ୍ତୁ ତାଜମହଲଟା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ତାଜମହଲ। ପଇସା ପଇସା ତମର ଉଠିଲା ନା ଯୋଉ? ହଁ ପଇସା ଉଠିଲା, ଠିକ୍ ଠାକ୍ ଉଠିଲା। ଟ୍ରିପ୍ ଟ୍ରିପ୍ ଖର୍ଚ୍ଚ ଉଠିଲା ନା? ଟ୍ରିପ୍ ଖର୍ଚ୍ଚ ହଁ ଉଠିଲା। ଆଉ କେଉଁଠି ଆଉ କେଉଁଠି ଯିବାର ଅଛି? ବିନା ଅରିଜିନାଲ ତାଜମହଲ ବଦଳରେ ଆକୁ ଦେଖ। ଏଇଟା କି ତାଜମହଲ? ଶସ୍ତାରେ ହେଇଯିବ। ଏଇଟା କି ତାଜମହଲ? ଏଇଟା ମିନି ତାଜମହଲ। ମିନି ତାଜମହଲ ଏ ଆପର କେଉଁଠି ଯିବାର ପ୍ଲାନିଂ ଅଛି? ଆପର ଯିବାର ଅଛି ଏଲେରା ଗୁମ୍ଫା। ଏଲେରା ଗୁମ୍ଫାରେ ବାଘ ଦେଖିବାର ଅଛି। ଗୋଟେ ମନ୍ଦିର ଅଛି, ଜୁମ୍ କରନ୍ତୁ ଦେଖନ୍ତୁ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ମନ୍ଦିର ହେ ଏଇଟା? ହନୁମାନ ମନ୍ଦିର, ହନୁମାନ ମନ୍ଦିର। ଜୟ ହନୁମାନ। ସେଠି ସେଠି ଜୁମ୍ କରନ୍ତୁ, ସେଠି ସେଠି। କେଉଁଠି କେଉଁଠି? ତାଜମହଲ ଦେଖିଥିଲେ କେବେ? ଆଗରୁ ମୁଁ ଦୁଇ ଥର ଆସିଛି, ଏଇଟା ନମ୍ବର 3 ଥର, ତ ମୋତେ ଲାଗୁନି। ଆଉ ଏତେ କି ୟାପରେ କୋଉଠି ଯିବାର ପ୍ଲାନିଂ ଅଛି? ଗୋଆ ସେ ଗୋଟେ କି କହୁଥିଲା କି ଗୁମ୍ଫା ଯିବ ବୋଲି, ଏଲୋରା ଗୁମ୍ଫା। ସାଙ୍ଗ ତୁ କହ କିଛି ଏଇ ତାଜମହଲ ବିଷୟରେ କିଛି। ପ୍ରେମ ବିଷୟରେ ତମେ କ'ଣ ଜାଣି ଜାଣିପାରିବ? ଚଡ଼ଗଙ୍ଗଦେବ କେତେ ଭଲ ପାଉଥିଲେ ତାଙ୍କ ରାଣୀ? କି ଚଡ଼ଗଙ୍ଗଦେବ? ତ ଚଡ଼ଗଙ୍ଗଦେବ ତାଙ୍କ ରାଣୀ ସାତ ନମ୍ବର ରାଣୀ। ଧର୍ମପଦ ସେ ଲାଷ୍ଟ ଚୁଲଟା ମାରିଛନ୍ତି, ଜୁମ୍ କରନ୍ତୁ। ଧର୍ମପଦ ସେ ଲାଷ୍ଟ ଚୁଲଟା ଜମ୍ କରୁଛନ୍ତି ଏଇଟା ଏପଟେ ଡାଡ଼ପଟା ବାବଟା ସେଇ ଯେ ଡିଆ ମାରିଲେ ସେଇ ଚୁଳିଟା ତାଙ୍କ ଗାଁ ବୁଝିଲେ। ଇଂରେଜ ମାନେ ଗୋଟେ ମାଗିଥିଲା ତା ଉପରେ କୋଣାର୍କ। କୋଣାର୍କ ତ ଚଲୋ ହଉ ସବୁ ଆସ। ଆକୁ ଯାଇ କିସ କରିବ ଏଇ ଲାଇନ୍ରେ? ଫଟୋ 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 ଉଠେ ଉଠେ ମରିବ। ସୁନ୍ଦର ସ୍ମୃତିର ଅବସାଧନା ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ। ଓହୋ ଗୁଡୁ ବାବା ତମେ କହିଲ କି? ସୁନ୍ଦର ସ୍ମୃତିର ଅବସାଦ ନାହିଁ, ହଉ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ୟୋ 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 ଧନ୍ୟବାଦ ତମ ଟିପ୍ପଣୀ ଦେଇଥିବାରୁ। ତାଜମହଲ ବୁଲିବା କମ୍ପ୍ଲିଟ୍ ହେଇଗଲା, ଏବେ ଫଟୋ ସଟୋ ଉଠାଯିବ। ଆଉ ନେକ୍ସଟ ବ୍ଲଗ୍ ପୁଣି ଏଲ୍ଆର୍ଆର୍ରେ ଦେଖା ହେବ।
ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବେଶୀ ନୁହେଁ ମାତ୍ର ଦୁଇ ଜଣ ସେୟାର କରନ୍ତୁ, ତାକୁ କହିବ ଆଉ ଦୁଇ ଜଣ ସେୟାର କରିବେ, ତାଙ୍କୁ କହିବ କିନ୍ତୁ ଆଉ ଦୁଇ ଜଣ ସେୟାର କରିବେନି କାହିଁକି।